ରବି ଓ ପାଣ୍ଡିଆନଙ୍କ ହାତରେ ବିଜେଡି କଣ୍ଟ୍ରୋଲ। ଏବେ ବି ବିଜେଡିରେ ଚାଲିଛି ବବି ପାଣ୍ଡିଆନ ଯୋଡ଼ିଙ୍କ ଦବଦବା। ନାଁକୁ ମାତ୍ର ତିଆରି ହୋଇଛି ବିଜେଡିର ସମନ୍ୱୟ କମିଟି। ବବି ଓ ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ହଲୁନି ବିଜେଡି ଗଛର ପତ୍ର। ପାଣ୍ଡିଆନ ବିଜେଡିର ସର୍ବେସର୍ବା ଆଉ ବବି ଏବେ ବି ଦଳର ମ୍ୟାନେଜର। ଏବେ ବି ବିଜୁ ଜନତା ଦଳରେ ସଭାପତି ନବୀନ ପଟ୍ଟନାୟକ ସାଜିଛନ୍ତି ସଖୀ କଣ୍ଢେଇ ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ ରିମୋଟ କଣ୍ଟ୍ରୋଲର। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲୁଛି ବିଜେଡିର ଦଳୀୟ କାର୍ଯ୍ୟକ୍ରମ। ଲୋକେ ଦେଖାଣିଆ ନାଁକୁ ମାତ୍ର ବିଜେଡିର ସମନ୍ୱୟ କମିଟି, କିନ୍ତୁ ସବୁକିଛି ବବି ପାଣ୍ଡିଆନଙ୍କ ହାତରେ ବୋଲି ଚର୍ଚ୍ଚା। ଏବେ ବି ବିଜେଡି ଦଳର ସର୍ବେସର୍ବା ବବି ପାଣ୍ଡିଆନ। ଏମାନଙ୍କ ବିନା ନିର୍ଦ୍ଦେଶରେ ଦଳରେ ପତ୍ରଟେ ବି ହଲୁନି। ନିର୍ବାଚନ ପରେ ଏକ ପ୍ରକାର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ ବବି, ଦଳର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା ତାଙ୍କୁ। ଆଉ ଏବେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ନିର୍ବାଚନର ଶୋଚନୀୟ ପରାଜୟ ପରେ ବିଜେଡି ସୁପ୍ରିମୋ ଭାଙ୍ଗି ଦେଇଥିଲେ ଦଳର ସମସ୍ତ କମିଟି। କିଛି ବରିଷ୍ଠ ଓ ଯୁବ ତଥା ଅସନ୍ତୁଷ୍ଟ ଓ ଅଣଦେଖା ଗୋଷ୍ଠୀ ସହ ପୂର୍ବ କୋଟେରୀ ଗ୍ରୁପ୍କୁ ମିଶାଇ ଗଢ଼ିଥିଲେ ସମନ୍ୱୟ କମିଟି। ବରିଷ୍ଠ ନେତା ତଥା ଦଳର ପ୍ରତିଷ୍ଠାତା ସଦସ୍ୟ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟିର କାମ ହେଲା ଦଳର ସବୁକିଛି ବୁଝିବା। ଏସବୁ ଭିତରେ ଦଳୀୟ ମହଲରେ ଚର୍ଚ୍ଚା ହେଉଛି କମିଟି କେବଳ ନାଁକୁ ମାତ୍ର ଥିଲା, କିନ୍ତୁ ସବୁକିଛି ଏବେ ଚାଲିଛି ବବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ। ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ବି ବର୍ତ୍ତମାନ ନବୀନ ନିବାସରୁ ନବୀନଙ୍କ ଦ୍ୱାରା ଦଳକୁ ପରିଚାଳିତ କରୁଥିବା କୁହାଯାଉଛି। ସେହିପରି ନିର୍ବାଚନ ପରାଜୟ ପରେ ସଂଗଠନରେ ନିଷ୍କ୍ରିୟ ଥିଲେ ବବି, କିନ୍ତୁ ଏହି କିଛି ଦିନ ହେବ ପୁଣି ଥରେ ସଂଗଠନରେ ସକ୍ରିୟ ହୋଇଛନ୍ତି ବବି। କମିଟିରେ ନଥାଇ ବି ବବି ବିଭିନ୍ନ ସ୍ଥାନକୁ ଯାଇ ସଭା ସମିତି କରିବା ସହ ଶଙ୍ଖ ଭବନରେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ତେବେ ଦଳର ନେତା କହିଛନ୍ତି ଦଳରେ ଯାହା ଚାଲିଛି ତାହା ହାଇକମାଣ୍ଡ ବୁଝିବେ। ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ଆଉ ଗୋଟେ ପରିବାରକୁ ଚଳେଇବା କଷ୍ଟକର ହୁଏ। କିଏ କୋଉଠି ମନର ବେଦନା କେତେବେଳେ କୋଉଠି କଣ କହିଦେଇଥିବ ସାନ ଭାଇ ହିସାବରେ ସେଇଟାକୁ ଧରାଯାଏ ନାହିଁ। ତୁ ବିଜୁ ଜନତା ଦଳ ଗୋଟେ ଭଲ ପରିବାର, ଏଠି ସ୍ନେହ ଶ୍ରଦ୍ଧାରେ ବିଜୁ ପାର୍ଟି ସବୁ ଦଳ ଚାଲେ, ଗୋଟେ ସଂଗଠନ ଚାଲେ। ଯଦି କୋଉମାନେ ଏସବୁ ଜିନିଷ ଉପରେ ଭୁଲ ଭାଲ କାର୍ଯ୍ୟକ୍ରମ କରୁଥିବେ, ଆଗାମୀ ଦିନ ତାକୁ ବିଚାର କରିବେ, ଦଳର ମୁଖିଆ ବିଚାର କରିବେ, ଓଡ଼ିଆ ଲୋକ ବିଚାର କରିବେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ବିଜେଡିରେ ଥିଲେ ସବୁକିଛି। ପାଣ୍ଡିଆନ ଯାହା କହୁଥିଲେ ଦଳରେ ତାହା ଚାଲିଥିଲା, ଆଉ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜନୀତିକୁ ବାୟ ବାୟ କହିଥିଲେ ପାଣ୍ଡିଆନ। ହେଲେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ବିଜେଡିରେ ବବି ପାଣ୍ଡିଆନ ଯୋଡ଼ି ଥିଲେ, ଅଛନ୍ତି, ଆଗକୁ ରହିଥିବେ, ତାଙ୍କ ବିନା ବିଜେଡି ଚାଲିପାରିବ ନାହିଁ। ଯେତେବେଳେ ନିର୍ବାଚନରେ ହାରିଗଲେ ଦଳକୁ ସଂଗଠିତ କରିବା ପାଇଁକି ଗୋଟେ କମିଟି ଗଠନ କରାଗଲା, ଯେଉଁ କମିଟିରେ ଆପଣ ଦେଖିଲେ ସମସ୍ତେ ଦେଖିଲେ ବବିଙ୍କର ନାଁ ନାହିଁ। ଯେହେତୁ ପାଣ୍ଡିଆନ ମଧ୍ୟ ଆଗରୁ ଘୋଷଣା କରିଦେଇଥିଲେ ଯେ ସିଏ ସକ୍ରିୟ ରାଜନୀତିରୁ ସିଏ ବିରାମ ନେବେ ଆଉ ରହିବେ ନାହିଁ, ତେଣୁକରି ସେଇଟା ମଧ୍ୟ ଆମକୁ ଦେଖିବାକୁ ମିଳିଲା। କିନ୍ତୁ ବାସ୍ତବରେ କଥାଟା ସେୟା ନୁହେଁ। ବିଜୁ ଜନତା ଦଳ ଏଇ ଯେଉଁ ପ୍ରକାରର ଦନ୍ତା ହାତୀର ବାହାର ଦାନ୍ତ ଅଲଗା, ଭିତର ଦାନ୍ତ ଅଲଗା ଭଳି ଏମାନେ ହିଁ ସବୁବେଳେ ସକ୍ରିୟ ଥିଲେ, ଅଛନ୍ତି ଏବଂ ରହିବେ। ଏଇମାନେ ହିଁ ସକ୍ରିୟ ଅଛନ୍ତି ଏବଂ ରହିବେ, ଯଦିଓ କିଛି ସମୟ ପାଇଁ ଲୋକମାନଙ୍କର ରୋଷରୁ ବର୍ତ୍ତିବା ପାଇଁକି ଏମାନେ କିଛିଦିନ ଆତ୍ମଗୋପନ କରିଥିଲେ। ବେଙ୍ଗ ଯେମିତି ଭାବରେ ଶୀତଦିନେ ଲୁଚିଯାଏ ତାକୁ ହିବରନେସନ୍ ବୋଲି କୁହାଯାଏ ବା ଶୀତ ସୁପ୍ତି ବୋଲିକି କୁହାଯାଏ, ସେମାନେ ଶୀତ ସୁପ୍ତିରେ ଥିଲେ। କ୍ରମଶଃ ବର୍ତ୍ତମାନ ବବି ଦୃଶ୍ୟମାନ ହେଲେଣି, ଆଗାମୀ ଦିନରେ କିଭଳି ଭାବରେ ପାଣ୍ଡିଆନ ଦର୍ଶମାନ ହେବେ ତାକୁ ମଧ୍ୟ ଆମକୁ ଦେଖିବାକୁ ବାକି ରହିବ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବବି ପାଣ୍ଡିଆନ ଯୋଡ଼ି ଉପରେ ଅନେକ ନେତା ହୋଇଥିଲେ ଖଡ଼ଗହସ୍ତ, ସିଧାସିଧା ସେମାନଙ୍କ ବିରୋଧରେ ଉଗାଳିଥିଲେ ଅସନ୍ତୋଷ। ଆଉ ଏବେ ବବି ପାଣ୍ଡିଆନ ଯୋଡ଼ି ପୁଣି ଥରେ ଦଳରେ ସକ୍ରିୟ ହୋଇଥିବା ବେଳେ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ଦଳର ନେତା ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ରୋଶନ ରଥ ଓ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।